ତେବେ ସାଙ୍ଗମାନେ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଜିର ଏପିସୋଡ୍ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିଂ ଚିକିର ପୁନର୍ଜନ୍ମ କେମିତି ହେଉଛି, ଆସନ୍ତୁ ଜାଣିନେବା। ହଁ ସାଙ୍ଗମାନେ, ଯଶୋଦା ନାମକ ଏ ସ୍ତ୍ରୀ ଲୋକ ଯେତେବେଳେ ତା ଝିଅ ମରିଯିବା ଦୁଃଖରେ ସହର ଛାଡ଼ି ଚାଲି ଯାଉଥିବ, ହଠାତ୍ ସେ ଦେବୀ ମାଆଙ୍କୁ ପ୍ରାର୍ଥନା କରୁଛି, ଦେବୀ ମାଆ ମୋ ଝିଅକୁ ମୋ ଠାରୁ କାହିଁକି ଛଡ଼େଇ ନେଲ, ଆଉ ମୋତେ ବି ଏଠାରେ ମାରିଦିଅ। ଆଉ ସେମାନେ ଯେତେବେଳେ ଗାଡ଼ିରେ ଯାଉଥିବେ, ଠିକ୍ ଏହି ସମୟରେ ଜଙ୍ଗଲରେ ତାଙ୍କ ଗାଡ଼ିଟି ଅଟକି ଯାଉଛି। ଆଉ ଯେତେବେଳେ ସେ ପଚାରୁଛନ୍ତି ଡ୍ରାଇଭର ଗାଡ଼ି କାହିଁକି ଅଟକେଇଲ, ଯେତେବେଳେ ଡ୍ରାଇଭରଟି କହୁଛି ଆଗରେ ବାଘ ଅଛି, ଆଉ ବାଘ ଦେଖି ସେ ଯଶୋଦା ନାମକ ସ୍ତ୍ରୀ ଲୋକଟି ଜମା ବି ଡରୁନି। ଆଉ ସେ ବାଘ ସାମ୍ନାକୁ ଆସି କହୁଛି, ଦେବୀ ମା ଏଇ ବାଘ ମୁହଁରେ ଆଜି ମୋ ଜୀବନ ଚାଲିଯାଉ, ମୋ ଝିଅ ବିନା ମୁଁ କିଛି ବି ନୁହଁ। ଆଉ ଯେତେବେଳେ ଦେବୀ ମା ତା ଡାକ ଶୁଣୁଛନ୍ତି, ସେତେବେଳେ ବାଘଟି ସେଠାରୁ ଚାଲିଯାଉଛି। ଆଉ ଯେତେବେଳେ ବାଘଟି ଚାଲିଯାଉଛି, ଚିକିକି ଦେଖି ସେ ତା ପାଖକୁ ଯାଆନ୍ତି, ଆଉ ଚିକିକୁ ସେଠାରୁ ଉଠେଇ ଆଣନ୍ତି। ଆଉ ଦେଖନ୍ତି ଯେ ସିଏ ତାଙ୍କ ଝିଅ, ଆଉ ସିଏ ଭାବି ନିଅନ୍ତି ଦେବୀ ମା ତାଙ୍କ ଝିଅକୁ ପଠେଇଛନ୍ତି। ସେ ଫ୍ରେଣ୍ଡ ସେ ବି ବାକି ରହିଲା ଚିକି କେବେ ରାମ ଆଉ ତାଙ୍କ ପରିବାର ସାମ୍ନାକୁ ଆସୁଛନ୍ତି, କ'ଣ ଚିକି ତାଙ୍କ ପୂର୍ବ ସବୁ କଥା ମନେ ରଖିଛନ୍ତି ନା ରାମ ଆଉ ତାଙ୍କ ପରିବାର ଲୋକକୁ ଭୁଲି ଯାଇଛନ୍ତି। ଚିକି ଏଠାରେ କେମିତି ରହିବେ ଜାଣିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।